ଆଜି ମୁଁ ପିଇନି, ଆଜି ମୁଁ ଚାଖଣା ଖାଇନି, ମିଛ ହୁଏ ଲୋକ ହସା, ଇଏ ବାକି ଅଛି କାଲିର ନିଶା, ଇଏ ବାକି ଅଛି କାଲିର ହାଣ୍ଡିଆ ନିଶା। ବେ ରହ ରହ ରହ, ଇଏ ବାଞ୍ଚା କିସ ନାକି ଏମିତି ହଉଛି ବେ? ସିଆଡେ ଜାନି ପଡିଯିବୁ ର। ବେ ଇଏ ଲଘୁଚାପ ବର୍ଷାରେ ସବୁଆଡେ ପାଣି ଖାଲି ଉବୁଟୁବ ହଉଛୁ ବେ। କେଠି ଖାଲ କେଠି ପାଣି କିଛି ନି ଜଣା ପଡୁନି। ପଡି ଯିଦୁର ଯିବୁ, ଭାସି ଯିବୁ। ଶୁଣି କିଆଡେ ଖୋଜିବି କନା ତକେ ମୁଁ? ଶୁଣ, ଆଉ କିଛି କହୁଛୁ, ତୋର ବାକି ଅଛି ଇଏ କାଲିର ନିଶା। ଏ ବାଞ୍ଚା, ତୁ ବି ନା ଗୋଟେ ପାଗଲା ରକମ ହଉଛୁ ବେ। ଇଏ ତୋର ଯଦି ବାକି ନିଶାର ତୁ ଏମିତି ହଉଛୁ, ତାହେଲେ କାଲି ଯେ ତୋର ନିଶା ଥିଲା, ତୁ ତ ଘରକୁ ଯାଇନଥିବୁ ପରା? ରାଇଟ୍, ଏକଦମ ରାଇଟ୍। ହେଲେ ଭାଇ, ତମେ କେମିତି ଜାଣିଲ ମୁଁ କାଲି ଘରକୁ ଯାଇନି ବୋଲି? ଆରେ ମୁଁ କିସ, ଯିଏ ହେନେ ଦେଖିବ ସିଏ ତ ହେନେ କହିବ ସେମିତି ବେ। ତୁ ତ ସିଧା ହେଇକି ଠିଆ ହେଇପାରୁନି, ହଲୁଚି ଅଧିକା, କହୁଛୁ କମ। ଆଉ ତୁ କିସ ଘରକୁ ଯାଇଥିବୁ ବୋଲି ମୁଁ ଭାବୁଛୁ? ମୁଁ ଭାବୁଛୁ ତୁ ଯେଇଠି ନିଶା ଖାଇଛୁ ସେଇଠି ହେନେ ତୁ ଶୋଇଥିବୁ। ରାଇଟ୍, ଏକଦମ ରାଇଟ୍। ହେଲେ ଭାଇ, ତମେ ତ ଗୋଟେ କଥା କୁହ, ତମେ କେମିତି ଜାଣିଲ ହେ? ର ର ର, ଶୁଣ, ଗୋଟେ କଥା ମତେ ଆଗେ କହନା ବେ, ତୋର ମାଇକିନା ତୋକେ ଗାଳି କରୁଛି ନା କରୁନି? ମତେ ଯାହା ଲାଗୁଛୁ ତୋର ଛୁଆ ମାଇକିନା କେହି ନାହିଁ ବୋଧେ ହେଁ? ରାଇଟ୍, ଏକଦମ ରାଇଟ୍। ହେଲେ ଭାଇ, ତମେ କେମିତି ଜାଣିଲ? ରେ ବାଛା, ତାମାନେ ତୋର କେହି ନାହାନ୍ତି? ରାଇଟ୍, ଏକଦମ ରାଇଟ୍। ହେଲେ ଭାଇ, ସେମାନେ ଥାଇକି ଯା ନଥାଇକି ସେ, ମୋର ଦିଟା ପୁଅ ରୋଜଗାର କଲେଣି। ଯା ହଉ ବାଛା, ଗୋଟେ କଥା କହିଲୁ ହେନେ ମନଟାକୁ ପୁରା ଗୁଦଗୁଦେଇ ଦେଲୁ। ପୁରା ଗୋଟେ ଖୁସି ଲାଗିଲା ଯେ ତୋର ମଦ ପିଇକି ହେନେ ତୋର ଦିଟା ପୁଅକୁ ତୁ ପାଠ ସାଠ ପଢେଇକି ଗୋଟେ ମଣିଷ କରିଦେଲୁ, ହାଁ, ରୋଜଗାର କରୁଛନ୍ତି। ଯା ହଉ ବାଛା, ମାନେ ଖୁସିର ମୋର ଆଉ ସୀମା ନାହିଁ ବେ। ଏମିତି କଥା ଗୁଡା ତୁ କହିବୁନି, ମୋର ଖୁସିର ମୋର ହାର୍ଟଟା ଚକ୍କର ଯିବ ରକମ ଲାଗୁଛୁ। ଏ ନା, ଜଣେ ରାମ ମନ୍ଦିରରେ ଆଉ ଜଣେ ବରମୁଣ୍ଡା ବସଷ୍ଟାଣ୍ଡ ରେ ଭିକ ମାଗିକି ସ୍ୱାଧୀନ ଭାବେ ବଞ୍ଚୁଛନ୍ତି। ରେ ମୁଁ କିସ ହେନେ ଭାବି ଦେଇଥିନି, ଖୁସି ହେଇଯାଇଥିନି। ଆଚ୍ଛା, ତାହେଲେ ତ ତୋର ମାଇକିନା ତୋକେ ଛାଡି ଦେଇକି ପଳେଇଥିବ ତାର ବାପ ଘରକୁ? ଏକଦମ ରାଇଟ୍। ହେଲେ ଭାଇ, ତମେ କେମିତି ଜାଣିଲ? ଆଉ ତୁ ଏମିତି ଯେ ହଉଛୁ, ତୋର ପାଖର କିଏଟା ହେନେ ରହିବ କନା? ସିଏ ବହୁତ ଆଗରୁ ପଳେଇ ଯିବାର ଥିଲା। ତୋର ଖାଲି ବେକାରିଆ ଲୋକଟା ତୁଟା ଗୋଟେ। ଏକଦମ ରାଇଟ୍। ହେଲେ ଭାଇ, ସେ ତ ବାପୁ ଘରକୁ ନୁହଁ, ଆଉ ଗୋଟେ ଟୋକା ସହିତ ପଳେଇଲା। ଭଲ କାମଟା କରିଛି ସିଏ। ତୋର ରକମ ବେକାରିଆ ଲୋକ ପାଖରେ ରହିବା ଅପେକ୍ଷା ସେ ଯାଇକି ଆଉ କାହା ସାଙ୍ଗରେ ସୁଖର ଅଛି, ଶୁଣିକି ଖୁସି ଲାଗୁଛି। ଯାଅ। ଆଚ୍ଛା, ତାମାନେ ତୁ ସେଇ ଯୁଗରୁ ଦୁଃଖର ବୋଧେ ଟିକେ ଅଧିକା ପିଇ ଦେଇଛି ନା ଏଁ? ସେଇ ଯୁଗରୁ ତୋର 2 ଦିନ ହବ ତୋର ନିଶା ଯାଉନି ଆଉ। ରାଇଟ୍, ଏକଦମ ରାଇଟ୍। ଏ ରେ ବାବା, ହଉ ଛାଡ ରେ ବାବୁ ସେ କଥା। ମତେ ଖାଲି ଗୋଟେ କଥା ହେନେ କହନା, ତୋର ଯେ ତୋର ମାଇକିନା ଛୁଆ ଗୁଡାକୁ ଛାଡି ଦେଇଛୁ, ତୁ କେମିତି ଚଳୁଛୁ ବେ? ମତେ ମୋ ସରକାର ଚଳଉଛି। ଭାଇ, ତମେ ବିଶ୍ୱାସ କରିବନି, ଏମିତି କୋଉ ସରକାରୀ ଯୋଜନା ନାହିଁ ଯୋଉଟା କି ମୁଁ କରିନି। ସେ ମତେ ଦଉଛି ଆଉ ମୁଁ ପିଉଛି। ଆଉ ନିର୍ବାଚନ ସମୟରେ ଭାଇ, ନିର୍ବାଚନ ସମୟରେ ମତେ ଏମିତି ଲାଗେ ସତେ ଯେମିତି ମୋ ବାହାଘର। ଆহ, ଗୋଟେ ବଢିଆ ଖୁସିର ତୁ ଗୋଟେ ଅଛି ଆଉ ମାଛା। ନା ଛୁଆ ପିଲାର ଟେନସନ, ନା ମାଇକିନା ଟେନସନ, ନା ଘର ଦ୍ୱାର ଟେନସନ, ମାନେ ଗୋଟେ ନଘା ଜୀବନ ତୁ ଗୋଟେ ବିତଉଛି। ଯା ହଉ। ରାଇଟ୍, ଏକଦମ ରାଇଟ୍। ଭାଇ, ଏ ଦ୍ୱାର କଥାରୁ ମନେ ପଡିଲା, ଥରେ ମାଲଟେ ପିଇ ଦେଇକି ଘରକୁ ଗଲି, କବାଟ ବାଡେଇଲି, ସ୍ତ୍ରୀ ସ୍ତ୍ରୀ ବୋଲି କେତେ ଡାକିଲି, ହେଲା କେହି ଗୋଟେ କବାଟ ଖୋଲିଲେନି। ସେଇଠି ଦ୍ୱାର ମୁହଁରେ ଶୋଇପଇଲି। ସକାଳେ ଯେମିତି ନିଶା ଛାଡିଲା, ଦେଖିଲି ଏଇଟା ଆମ ଗାଁ ସ୍କୁଲ ଘର। ହେଲେ ଭାଇ, ମୋ ମନରେ ଟିକେ ହେଲେ ଗର୍ବ ନାହିଁ। ଏ ଭାଇ, ମୋର ଗୋଟେ ଦୁଃଖ ରହିଗଲା। ଆରେ ତୋର ଏତେ ଖୁସିର ରହିକି ଫେର ଦୁଃଖ କିସ ବେ? ହେଁ? ବେ ଥରେ ତ ତୁ ପିଉଛୁ, 2 ଦିନ ନାକି ତୋର ନିଶାରେ ରହୁଛୁ, ମାନେ ଜୀବନଟାକୁ ତୁ ହିଁ ଶଳା ଗୋଟେ ଉପଭୋଗ କରୁଛୁ ମୁଁ ଜାଣୁଛୁ। ଯା, ଫେର ତୋର ଦୁଃଖ କିସ କହନା ବେଇ? ଆଉ ଥରେ ତୁ ବାହା ହବୁ କି? ଏ ନା, ସରକାରଙ୍କର ସବୁ ଯୋଜନାରେ ମୁଁ ଅଛି, ଆଉ ସରକାର ସବୁ ଯୋଜନା ବି କରିଛନ୍ତି। ହେଲେ ମଦ ଯୋଜନାଟା କଲେ ଆମ ଭଳିଆ କେତେ ମଦୁଆ ଉପକୃତ ହେବ କହିଲ ତ? ନିଜ ନା ନିଜ ଗୋଟେ କହୁନ। କିସ କହୁଛୁ, ମଦ ଯୋଜନା? ହଁ, ମଦ ଯୋଜନା। ସେଇଥିପାଇଁ ମୁଁ ଆମ ଗାଁ ସରପଞ୍ଚ ଆଉ ୱାର୍ଡ ମେମ୍ବରକୁ ଜଣେଇଛି, ବିଡିଓଙ୍କୁ ବି ଆପତ୍ତି ଜଣେଇଛି ଆଉ ସରକାରଙ୍କୁ ବି କହୁଛି, ଆମ ଭଳି ଘୋଡା ମଦୁଆ ମାନଙ୍କ ପାଇଁ ଛୋଟିଆ ମଦ ଯୋଜନାଟେ କରାଯାଉ ଆଉ ତା ସହିତ ଚାଖଣା ବି ଫ୍ରିରେ ଦିଆଯାଉ। ମୁଁ ଏହାର ହକଦାର ଆଉ ମୁଁ ସ୍ପେଶିଆଲ କାଟାଗୋରୀରେ ଅଛି, କାରଣ ମୋର ଛୁଆ ପିଲା ମାଇକିନା କେହି ନାହାନ୍ତି। ଯେତେ ଜଲ୍ଦି ମଦ ଯୋଜନାଟେ ହବ, ଆମେ ସବୁ ମଦୁଆ ଖାଲି ପିଇବୁ, ଶୋଇବୁ, ଉଠିବୁ, ଦାନ୍ତ ଘଷିକି ପୁଣି ପିଇକି ଶୋଇବୁ। ଆରେ, ଏଇ ଲୋକଟା କୁଆଡେ ଗଲା? ଆରେ ଭାଇ, ତୋର ଗୋଡ଼ ତଳେ ପଡିଛି, ମତେ କ୍ଷମା କରିଦେ ବାବୁ। ତତେ ଅଟକେଇକି ମୋର ବିରାଟ ବଡ ଭୁଲ କରିଦେଇଛି ମୋ ଜୀବନର। ତୁ ଯା, ଯା, ଯା ରେ ବାଞ୍ଚା, ଯା ରେ, ମତେ କ୍ଷମା କରିଦେ ବାବୁ। ମୁଁ ଯାଉଛି, ମୋର ଯାଉଛି, ମୁଁ ଯାଉଛି, ର ର ର। ଏକଦମ ରାଇଟ। ଆରେ ଭାଇ, ରୁହ ରୁହ ରୁହ। ଭିଡିଓ ସରିଗଲା ବୋଲି କଣ ପଳେଇବ? ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ ନା ଆଉ ଲାଇକ୍ ସେୟାର କଲେ ସିନା ମୁଁ ଆଗକୁ ଆଉ ଗୋଟେ ଭଲ ଯୋଜନା ନେଇକି ଆସିବି। ମନେ କରି ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଯିବ। ଯାଏ, ମୁଁ ମୋ ମାଇକିନାକୁ ଖୋଜେ, କୁଆଡେ ଗଲା।